ଏତିକି ଲଗା ଲୁହା ରଡ଼କୁ ଯୋଡ଼ି ତିଆରି ହେଉଛି ବିଭିନ୍ନ ଆକୃତିର ଫ୍ରେମ୍। ଫ୍ରେମ୍ ଉପରେ ଆଚ୍ଛାଦିତ କରାଯାଉଛି କୃତ୍ରିମ ଘାସ। ଘାସ ଖଣ୍ଡଗୁଡ଼ିକୁ ଜିଆଇ ତାର ସାହାଯ୍ୟରେ ହାତରେ ସିଲେଇରେ ଲାଗିଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ବିଦ୍ୟାର୍ଥୀମାନେ। ଅତୀତରେ ଏହି ଅନୁଷ୍ଠାନ ବର୍ଜ୍ୟ ସାମଗ୍ରୀରୁ ତିଆରି କରିଛି ସବୁଠୁ ବଡ଼ ମାନଚିତ୍ର, ବିଶାଳକାୟ ଜେବ୍ରା, ଡଲଫିନ୍ ଓ ଘୁରନ୍ତାକା। ଏବେ ରାଜ୍ୟର ପ୍ରଥମ ଭାବେ ତିଆରି ହେଉଛି ରାଜ୍ୟର କୃତ୍ରିମ ଘାସ କଳା ଉଦ୍ୟାନ। ଆଭାସୀ ଭାବେ ଏହି ଉଦ୍ୟାନର ଲୋକାର୍ପଣ କରାଯାଇଛି। ପରିଦର୍ଶନରେ ଆସିଥିବା ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି ଗ୍ରାସଆର୍ଟ ପାର୍କ ଏକ ସୁନ୍ଦର ଓ ନିଆରା ପରିକଳ୍ପନା। ଅନୁଷ୍ଠାନର ଅଧ୍ୟକ୍ଷ କହିଛନ୍ତି ଯେ ଦକ୍ଷତା ବିକାଶର ଏହା ଏକ ଭଲ ଦିଗ। ଅଦରକାରୀ ଜିନିଷ ଯେ ଆୟ ଦେଇପାରିବ ସେ ସମ୍ଭାବନା ଏଠାରେ ସୃଷ୍ଟି ହୋଇଛି। ରୁଷିଆର ବଗିଚା ଏଭଳି ଭାବେ ସୁଶୋଭିତ ହୋଇଥିବା ବେଳେ ଆମେ ଏହାକୁ ଉପଯୋଗ କରି ଆଭ୍ୟନ୍ତରୀଣ ସାଜସଜ୍ଜା ଉଦ୍ୟୋଗର ବିକାଶ ପ୍ରତିଟି ଘରୁ ଆରମ୍ଭ କରୁ। ଆଇଟିଆଇ ସବୁବେଳେ ଆପଣ ଦେଖୁଛନ୍ତି କିଛି ନା କିଛି ଇନୋଭେସନ୍ ଭିତରେ ଇନୋଭେସନ୍ ଉପରେ କାମ କରୁଛନ୍ତି। ସେଭଳିଆ ଆଜି ଗ୍ରାସ ଆର୍ଟ ପାର୍କ ଯେଉଁଟା ଅଛି ସେଇଟା ମଧ୍ୟ କରାହେଇଛି। ତ ନିଶ୍ଚିତ ରୂପେ ଏଇଟା ନୂଆ ଜିନିଷ ଦେଖିବା ପାଇଁ ଅର୍ ଯେ ପ୍ରକାର ଯେ ଆର୍ଟ ଆମର ଷ୍ଟୁଡେଣ୍ଟସ୍ ମଧ୍ୟ ଏଇଟା କରୁଛନ୍ତି। ତ ନିଶ୍ଚିତ ରୂପେ ନଟ୍ ଓନ୍ଲି ଇନ୍ ଦିସ୍ ପାର୍କ ଆମର ଯେଉଁଟା ଏଣ୍ଟାୟର କର୍ପୋରେସନ ଏରିଆ ଭିତରେ ବାହାରେ ମଧ୍ୟ ଏଇଟା ନିଶ୍ଚିତ ସୁଶୋଭିକରଣ ପାଇଁ ଉପଯୁକ୍ତ ହେବ। ଗୋଟେ ନୂତନ କନସେପ୍ଟ ବର୍ତ୍ତମାନ ଯେଉଁ ସହରରେ ବ୍ୟୁଟିଫିକେସନ ପାଇଁ ଡିଫରେଣ୍ଟ ରାସ୍ତା ଅପଣେଇ ଯାଉଛି, ଏଇଟା ହେଉଛି ତା'ର ଗୋଟେ ପରିପନ୍ଥା। ଏଇଟା ଗୋଟେ ଏହା ଗୋଟେ ସ୍କିଲ୍ ଡେଭଲପମେଣ୍ଟର ନୂଆ ରାସ୍ତା ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲୋକ ନିଯୁକ୍ତି ପାଇପାରିବେ। ଅଦରକାରୀ ଦ୍ରବ୍ୟ କିଭଳି ଆକର୍ଷଣୀୟ ରୂପ ନେଇପାରେ ତାହା ଏଠାରୁ ଦେଖିବାକୁ ମିଳିଛି। ସବୁଜ ଘାସର ଛାଉଣିରେ ମନଲୋଭା ହୋଇଉଠିଛି ଏଠାରେ ଥିବା ପ୍ରତ୍ୟେକଟି ପ୍ରତିକୃତି। ହାତୀ, ଜିରାଫ, ଘୋଡ଼ା, ଠେକୁଆ, ମୟୂର, ମା ଓ ଛୁଆ ଦର୍ଶକଙ୍କ ପ୍ରମୁଖ ପସନ୍ଦ ପାଲଟିଛି। ରାତିର ରୋଷଣୀ ମାଳା ଭିତରେ ଚମତ୍କାର ପରିବେଶ ସୃଷ୍ଟି କରିଛି ଏହି ଅନୁଷ୍ଠାନ। ମାଛ, କଇଁଛ, ଡଲଫିନ୍ ଓ ନାନା ରକମର କଳାକୃତି ଦର୍ଶକଙ୍କୁ ଏଠାକୁ ଟାଣି ଆଣିବା ସହିତ ବିଦ୍ୟାର୍ଥୀଙ୍କ ମଧ୍ୟରେ ନୂଆ ଏକ ସାମର୍ଥ୍ୟ ଗଢ଼ି ତୋଳିଛି। କୃଷି ବିଭାଗର ଜଣେ ଛାତ୍ର ପ୍ରଶାନ୍ତ କହିଛନ୍ତି ଯେ କଲେଜକୁ ଆସିବା ବେଳେ କିଛି ଜାଣିନଥିଲେ, ଏବେ କଳଙ୍କି ଲୁହାକୁ ନୂଆ ରୂପ ଦେବାର ଦକ୍ଷତା ସୃଷ୍ଟି ହୋଇଛି। ଇନ୍ଷ୍ଟ୍ରକ୍ଟର କାନୁଚରଣ ବେହେରା ଓ ପ୍ରଶାନ୍ତ କୁମାର ଦାସ କହିଛନ୍ତି ଯେ ଆଗକୁ ଏଭଳି ଅନେକ ନୂଆ ନୂଆ କାମ ବ୍ୟାପକ ଭାବେ ହେବ। ମୁଁ କଲେଜରୁ ଆସିଲା ବେଳେ କିଛି ଜାଣିନଥିଲି, ଆସିକି କ'ଣ ନାହିଁ କ'ଣ କି ସବୁ ମୁଁ ଜାଣିନଥିଲି ସାର୍। ଆସିକି ସାର୍ଙ୍କର ଅନୁଭବ ରାଶି ସାର୍ ଶିଖେଇଲା ଆମକୁ ଯାହା ଯାହା ଆମେ କରୁଛୁ ସାର୍ ଇଏରୁ। ପିଲାମାନେ ବହୁତ ଇଣ୍ଟରେଷ୍ଟ ଦେଇ କାମ କରୁଛନ୍ତି, ପିଲାମାନେ ଏଠି ଶିଖୁଛନ୍ତି ବହୁତ କିଛି, ଯେଉଁ ତାଙ୍କ ଦେଇ ବହୁତ ଶିଖିବାକୁ ମିଳୁଛି। ତାଙ୍କେ ଭବିଷ୍ୟତରେ ନିଜେ ଇଣ୍ଡିପେଣ୍ଡେଣ୍ଟ କିଛି କରିପାରିବେ, ତାଙ୍କୁ ଏଇ ଟ୍ରେନିଂ ଦିଆହେଉଛି, ତାଙ୍କ ଦ୍ୱାରା ହିଁ କାମ କରାହେଉଛି, ଯାହାକି ସେମାନେ ହିଁ ଆଗକୁ ଯାଇ କିଛି କରିବେ। ଏ ଯେଉଁ ଗ୍ରାସ୍ ପାର୍କ ଆର୍ଟ ପାଇଁ ସେଇଟା ପାଇଁ ଗୋଟେ କନସେପ୍ଟ ଆରମ୍ଭ କରାହେଲା, ଆଉ ପାଖାପାଖି 10-12 ଏବେ ଆମର ହେଇଛି, ଆଶା ରଖାଯାଇଛି ଆହୁରି ଆଗକୁ ଅଧିକ କରିବା ପାଇଁ। କୃତ୍ରିମ ଘାସ କଳାର ଏହି ଉଦ୍ୟାନ ଭବିଷ୍ୟତର ଆନ୍ତରୀଣ ସୌନ୍ଦର୍ଯ୍ୟ ଓ ଆୟ ଦିଗରେ ବାଟ ଦେଖାଇବାରେ ସହାୟତା କରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବେଦୁଙ୍କ ସହ ପୀତାମ୍ବର ନାଗକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।